ଜୟ ସୀତାରାମ। ଓମ୍ ଶ୍ରୀ ଗୁରୁ ଗୋବିନ୍ଦାୟ ନମ। ଓମ୍ ନମୋ ଭଗବତେ ବାସୁଦେବାୟ। ଆମେ ପ୍ରଥମ ଶ୍ଲୋକରେ ଶୁଣିଲେ ଯେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ଯୁଦ୍ଧସ୍ଥଳର ସ୍ଥିତି ଉପରେ ପଚାରୁଥିଲେ। କିନ୍ତୁ ସେ ସଞ୍ଜୟକୁ ହିଁ କାହିଁକି ପଚାରିଲେ ଓ ସେ ପୁରା ଯୁଦ୍ଧସ୍ଥଳରେ କ'ଣ ହେଉଛି କେମିତି ଜାଣିଲେ? ଧୃତରାଷ୍ଟ୍ର ତ ଜନ୍ମରୁ ହିଁ ଅନ୍ଧ ଥିଲେ। ଦୁର୍ଭାଗ୍ୟବଶତଃ ସେ ଦିବ୍ୟ ଦୃଷ୍ଟିରୁ ମଧ୍ୟ ବଞ୍ଚିତ ହୋଇଥିଲେ। କିନ୍ତୁ ସଞ୍ଜୟ ବ୍ୟାସଦେବଙ୍କର ଶିଷ୍ୟ ଥିଲେ। ତେଣୁ ବ୍ୟାସଦେବଙ୍କ କୃପାରୁ ସେ ଧୃତରାଷ୍ଟ୍ରଙ୍କ କୋଠରୀ ମଧ୍ୟରେ ବସି ରହିଥିଲେ ସୁଦ୍ଧା କୁରୁକ୍ଷେତ୍ର ଯୁଦ୍ଧଭୂମିରେ କ'ଣ ହେଉଛି ସବୁକିଛି ଦେଖିପାରୁଥିଲେ। ତେଣୁ ଧୃତରାଷ୍ଟ୍ର ଯୁଦ୍ଧର ଘଟଣାବଳୀ ସମ୍ପର୍କରେ ତାଙ୍କୁ ପଚାରିଲେ। ଆସନ୍ତୁ ଶୁଣିବା ଦ୍ୱିତୀୟ ଶ୍ଲୋକ। ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନାନୀକଂ ବ୍ୟୁହଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଂଗମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ କହିଲେ, ତାଙ୍କ ପୁତ୍ର ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସୈନ୍ୟବାହିନୀ ଦେଖିଲା ପରେ ସଙ୍ଗେ ସଙ୍ଗେ ସେନାପତି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ପ୍ରକୃତ ସ୍ଥିତି ସମ୍ପର୍କରେ ସୂଚିତ କଲେ। ଯଦିଓ ଦୁର୍ଯ୍ୟୋଧନଙ୍କୁ ଏଠାରେ ରାଜା ବୋଲି କୁହାଯାଇଛି, ତଥାପି ଯୁଦ୍ଧଭୂମିର ସମ୍ପୂର୍ଣ୍ଣ ସ୍ଥିତି ଦେଖି ସେ ସେନାପତିଙ୍କ ନିକଟକୁ ଯାଇଥିଲେ। ତେଣୁ ସେ ଏକ ରାଜନୀତିଜ୍ଞ ହେବାକୁ ସମ୍ପୂର୍ଣ୍ଣ ରୂପେ ଯୋଗ୍ୟ ଥିଲେ। କିନ୍ତୁ ଦୁର୍ଯ୍ୟୋଧନଙ୍କର ଏ କୂଟନୈତିକ ଢାଙ୍କୁଣୀ ତାଙ୍କର ଆଶଙ୍କାକୁ ଛପାଇ ପାରିଲା ନାହିଁ। ପାଣ୍ଡବମାନଙ୍କର ସୈନ୍ୟବାହିନୀ ଦେଖି ସେ ଯେ ବହୁତ ଭୟଭୀତ ହୋଇପଡ଼ିଥିଲେ, ଏହା ପରିଷ୍କାର ଭାବରେ ଜଣାପଡ଼ୁଥିଲା। ଦୁର୍ଯ୍ୟୋଧନ କେବେ ବି ଆଶା କରିନଥିଲେ ଯେ ପାଣ୍ଡବମାନେ ଏତେ ଭଲ ସୈନ୍ୟଶକ୍ତି ହାସଲ କରିପାରିବେ। କାହିଁକିନା ତାଙ୍କ ପାଖରୁ ରାଜ୍ୟ, ଧନ, ସମ୍ପତ୍ତି ସବୁକିଛି ଛଡ଼ାଇ ନେଇଥିଲେ। କିନ୍ତୁ ମୂର୍ଖ ଦୁର୍ଯ୍ୟୋଧନ ଜାଣିନଥିଲା ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖରେ ଥିଲେ, ଯାହାର ଶକ୍ତିର କୌଣସି ଗଣନା କରିହେବନି। ସେ ତ ସର୍ବଶକ୍ତିମାନ, ସେ ତ ସବୁରି ଶକ୍ତିର ଉର୍ଦ୍ଧ୍ୱରେ। ଆଉ ଯେଉଁମାନେ ଭଗବାନଙ୍କର ଆଶ୍ରିତ, ସେମାନଙ୍କୁ ବା କ'ଣ ଅଭାବ? ଆଉ ପାଣ୍ଡବମାନେ ତ ପୂର୍ଣ୍ଣ ରୂପେ ସମର୍ପିତ ହେଇଯାଇଥିଲେ ଶ୍ରୀକୃଷ୍ଣ ଚରଣ କମଳରେ। ତାଙ୍କୁ ବା କେଉଁଥିରେ ଭୟ? ତାଙ୍କୁ ବା କ'ଣ ଅଭାବ ହେବ? ଓମ୍ ନମୋ ଭଗବତେ ବାସୁଦେବାୟ।